ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ନମସ୍କାର ପ୍ରତ୍ୟକ୍ଷ ମନୋନୟନ ବା ପଦୋନ୍ନତି ଦ୍ୱାରା ଆପଣ ଜଣେ ବିଦ୍ୟାଳୟ ମୁଖ୍ୟ ବା ଶିକ୍ଷକ ଅଟନ୍ତି ଜଣେ ପ୍ରଧାନ ଶିକ୍ଷକ ବା ଜଣେ ଶିକ୍ଷକ ଭୂମିକାରେ ଆପଣ ମଧ୍ୟ ଜଣେ ମୁଖ୍ୟ ଅଟନ୍ତି ଆମେ ସମସ୍ତେ ଜାଣୁ ଯେ ପ୍ରଧାନ ଶିକ୍ଷକମାନେ ବିଧିବିଧାନ ନୀତି ଓ ନିୟମଗୁଡ଼ିକର ସୀମା ଭିତରେ ଯଥା ପ୍ରଶାସନିକ ସୀମା ଭିତରେ କାର୍ଯ୍ୟ କରନ୍ତି ତେବେ ନିର୍ଦ୍ଧାରିତ ସମୟମାନ ରହିଛି ଯେତେବେଳେ ପ୍ରଶାସନିକ ସୀମା ଭିତରେ ରହି ସେହି ଅତିରିକ୍ତ ପ୍ରଚେଷ୍ଟାଗୁଡ଼ିକ ହାତକୁ ନେବା ଆବଶ୍ୟକ ହୋଇଥାଏ ସାଧାରଣ ଓ କଷ୍ଟକର ପରିସ୍ଥିତିଗୁଡ଼ିକରେ ଆମକୁ କରିବାକୁ ଥିବା କାର୍ଯ୍ୟଗୁଡ଼ିକ କରିବା ପାଇଁ आम पाखर प्रेर आग्रह प्रचेष्टा कि एक उदाहरण सा आसन्तु बुझ्वा जिति आधारे केवल आपे मुख्यथाहाँदै आप जने, जने प्रशासक वा परिचालक रूपे कार् विद्यालय सहजले चाहिँ विद्यालय कार्यमित परिचालना प्रशासनिक आर्थिक नथिओ हिसाब खाताको ପରିଚାଳନା କରିବା ମନୋନୀତ ଭାବେ ଶିକ୍ଷକମାନଙ୍କ ସହ ମିଶିବା ଶୈକ୍ଷିକ ଦୃଷ୍ଟିରୁ ଭଲ କରୁଥିବା ପିଲାମାନଙ୍କ ଉପରେ ଧ୍ୟାନ ଦେବା ଭଳି କାର୍ଯ୍ୟକୁ ଦେଖିବା ଆପଣଙ୍କର ଭୂମିକା ହେବ ଆପଣଙ୍କ ବିଦ୍ୟାଳୟରେ ଆପଣ ସାମ୍ନା କରୁଥିବା ସମସ୍ତ ସାଧାରଣ ବା ଅସାଧାରଣ ଆହ୍ୱାନଗୁଡ଼ିକ ପାଇଁ ତରବରିଆ ସମାଧାନ ପାଇଁ ଆପଣ ନିଶ୍ଚିତ ଭାବେ ଯାଉଥିବେ ଯଦି କାର୍ଯ୍ୟ ଆଧାରରେ ଆପଣ ଜଣେ ମୁଖ୍ୟ ହୋଇଥାନ୍ତି ତେବେ ଆପଣ ସ୍ଥିତି ଆଧାରରେ ମୁଖ୍ୟ ହେବା ସହିତ ଆପଣ ଆତ୍ମବିଶ୍ୱାସୀ ହୋଇପାରନ୍ତି ଏବଂ ଏପରିକି ଚାଲୁ ରଖିଥିବା ପ୍ରଶାସନିକ ପରିଚାଳନାଗତ କାର୍ଯ୍ୟର ଆବଶ୍ୟକତା ବାହାରେ ପ୍ରଚେଷ୍ଟା କରିପାରନ୍ତି କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ରୂପେ ନିମ୍ନକ୍ତ ମାପଦଣ୍ଡଗୁଡ଼ିକ ଉପରେ ଆପଣଙ୍କ ବିଦ୍ୟାଳୟର ସାମ୍ପ୍ରତିକ ସ୍ଥିତିକୁ ଫଳପ୍ରଦ ଭାବେ ନିଦାନ କରିବା ନିମିତ୍ତ ଆପଣଙ୍କର ଆବଶ୍ୟକୀୟ ଜ୍ଞାନକୌଶଳ ଏବଂ ମନୋବୃତ୍ତି ରହିବା ଦରକାର ବିତ୍ତି ସଂରଚନା ସମୂଳ ଉପଲବ୍ଧତା ଶିକ୍ଷକ କ୍ଷମତା ସାମର୍ଥ୍ୟ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆବଶ୍ୟକତା ସେମାନଙ୍କ ପୃଷ୍ଠଭୂମି ସେମାନଙ୍କ ସାମର୍ଥ୍ୟକୁ ବୁଝିବା ଏବଂ ଗୋଷ୍ଠୀ ଏବଂ ପିତାମାତା ଯାହାର ଆବଶ୍ୟକତା ଆପଣଙ୍କ ବିଦ୍ୟାଳୟ ପୂର୍ଣ୍ଣ କରିଥାଏ ସେମାନଙ୍କ ଲକ୍ଷଣ ବୁଝିବା ଆପଣଙ୍କ ବିଦ୍ୟାଳୟ କେଉଁଠି ଅଛି ଓ ପ୍ରତ୍ୟେକ ପିଲାକୁ ଯଥାର୍ଥ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଆପଣ ସମର୍ଥ ହେବା ନିମିତ୍ତ କେଉଁଠିକୁ ଏହାକୁ ନେବାକୁ ଚାହାନ୍ତି ସେ ସମ୍ପର୍କିତ ଏକ ବ୍ୟାପକ ବୋଧଗମ୍ୟତା ଏହା ଆପଣଙ୍କୁ ପ୍ରଦାନ କରିବ ଏହି ଲକ୍ଷ୍ୟ ସହିତ କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ରୂପେ ସମସ୍ତ ଉପଭୋକ୍ତାଙ୍କ ସହ ଆପଣଙ୍କ ବିଦ୍ୟାଳୟ ପାଇଁ ଏକ ସାଧାରଣ ଦୃଷ୍ଟିଭଙ୍ଗୀ ଆପଣ ସୃଷ୍ଟି କରିପାରିବେ କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟଙ୍କର ମୌଳିକ ବିଶେଷତା ସମୃହକୁ ଆସ ଆଉ ସଂକ୍ଷେପରେ ଆଲୋଚନା କରିବା ଯେପରି କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ପଦକ୍ଷେପ ନେଇପାରିବେ ଦ୍ୱିତୀୟତଃ ସ୍ୱ ଅଭିପ୍ରେରଣା ତୃତୀୟତଃ ଅନ୍ୟମାନଙ୍କୁ ଅଭିପ୍ରେରିତ କରନ୍ତି ଯଥା ଶିକ୍ଷକ ଶିକ୍ଷାର୍ଥୀ ପିତାମାତା ଏବଂ ଗୋଷ୍ଠୀ ଚତୁର୍ଥ ଆତ୍ମବିଶ୍ୱାସ ପଞ୍ଚମରେ ଶିକ୍ଷକ ଶିକ୍ଷାର୍ଥୀ ଓ ଅନ୍ୟାନ୍ୟ ଉପଭୋକ୍ତାମାନଙ୍କ ପ୍ରତି ସହକ୍ୟ ବା ବିଦ୍ୟାଳୟ ମୁଖ୍ୟ ହେବାର ଏହି ଯାତ୍ରା ଆରମ୍ଭ ଦୂଢ଼ତା ଉତ୍ସାହ ଚରିତ୍ର ମନୋବଳ ଏବଂ ନିରନ୍ତର ପ୍ରଚେଷ୍ଟା ଆବଶ୍ୟକ କରେ ଏହି ଯାତ୍ରାରେ ଆବେଗକାରୀ ଗୋଟିଏ ଉପାୟ ହେଉଛି ନିଜ ଭିତର ଜ୍ଞାନ କୌଶଳ ଓ ମନୋବୃତ୍ତିର ତିନୋଟି ଅଂଶକୁ ଆକଳନ କରିବା ଯାହା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ସହିତ ଏକ ପ୍ରଭାବଶାଳୀ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ପ୍ରାସଙ୍ଗିକ ଅଟେ ପ୍ରଶାସନିକ ଓ ଆର୍ଥିକ ନୀତି ସମୃହ ଏବଂ ଧାରଣା ଓ ଶୈକ୍ଷିକ ବିଷୟବସ୍ତୁ ସମ୍ପର୍କିତ ଜ୍ଞାନର ପ୍ରୟୋଗ ସମୂହ ଉପରେ ଗଭୀର ବୋଧଗମ୍ୟତା ହାସଲ କରାଯାଇପାରିବା ଭଳି କେତେକ କ୍ଷେତ୍ର ଆପଣଙ୍କ ଜ୍ଞାନର ସଂପ୍ରସାରଣ ପାଇଁ ହୋଇପାରିବ କୌଶଳଗୁଡ଼ିକ ସହ ସମ୍ପର୍କିତ କ୍ଷେତ୍ରସମୂହ ଯୋଗାଯୋଗ ନିଷ୍ପଭି ନେବା ସମସ୍ୟା ସମାଧାନ ଏବଂ ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଆଦି ହୋଇପାରିବ ତିନୋଟି ମଧ୍ୟରୁ ନୂତନ ମନୋବୃତ୍ତିଗୁଡ଼ିକର ବିକାଶ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣଙ୍କୁ ଜଣେ ସକ୍ରିୟ ମୁଖ୍ୟ ରୂପେ ପରିଗଣିତ କରିବ ଯେପରି ସକାରାତ୍ମକ ହେବେ ପ୍ରଚେଷ୍ଟା କରିବା ସହଭାଗୀ ମନୋବୃତ୍ତି ରଖିବା ପ୍ରତ୍ୟେକ ପିଲା ଶିଖିପାରିବେ ଓ ପ୍ରତ୍ୟେକ ଶିକ୍ଷକ ବୃତ୍ତିଗତ ଭାବେ ବିକାଶ କରିପାରିବେ ବୋଲି ବିଶ୍ୱାସ କରିବା ଇତ୍ୟାଦି ଏହି ଅଧିବେଶନଗୁଡ଼ିକରେ ଆପଣ ଅଧିକ ଶୈକ୍ଷିକ ନେତୃତ୍ୱ ଏବଂ ଆପଣଙ୍କ ବିଦ୍ୟାଳୟରେ ଏକ ଶିକ୍ଷଣ ସଂସ୍କୃତି ବିକାଶ କରିବା ବିଷୟରେ ଅଧିକ ଶିଖିବେ ଜଣେ ବିଦ୍ୟାଳୟ ମୁଖ୍ୟ ଏବଂ ଶିକ୍ଷକ ମୁଖ୍ୟ ରୂପେ ଆପଣଙ୍କ ଭିତରେ ନେତୃତ୍ୱ ସାମର୍ଥ୍ୟଗୁଡ଼ିକୁ ସୃଷ୍ଟି ହେବାରେ ବ୍ୟାପକ ରୂପେ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିବେ